ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିତରେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଆଗକୁ ଯିବାର ଦକ୍ଷତା ରହିଛି ଓ ଦେଶ ବିଦେଶ ବୁଲିବା ପାଇଁ ସଉକ ରହିଛି, ତେବେ ମର୍ଚାଣ୍ଟ ନାଭି ଆପଣଙ୍କ କ୍ୟାରିୟରକୁ ଏକ ନୂଆ ପ୍ରକାରର ମାଇଲଷ୍ଟୋନ ଦେଇପାରିବ। ତେବେ ଏହି ଭିଡିଓଟିରେ ଆମେ ଡିସ୍କସ୍ କରିବା ମର୍ଚାଣ୍ଟ ନାଭି କ'ଣ, କେମିତି ଜଏନ୍ କରିବେ 10th ଓ 12th ପରେ, ଏହାର ଏଲିଜିବିଲିଟି କ'ଣ, ଏଣ୍ଟ୍ରାନ୍ସ, କୋର୍ସ ଆଣ୍ଡ ସାଲାରୀ କ'ଣ ରହିଛି, ଏହି ସବୁ ଉପରେ। ତେଣୁ ଅଧିକ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନୂଆ ନୂଆ ବିଜନେସ୍ ଆଇଡିଆ, ସରକାରୀ ଯୋଜନା, online offline earning, career plans and solution O interesting topics ଉପରେ ସୂଚନା ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ପ୍ରୋଫାଇଲ ଚ୍ୟାନେଲଟିକୁ ଓ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ଭିଡିଓର ନୋଟିଫିକେସନ ପାଇବା ପାଇଁ। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ପ୍ରଥମେ ଜାଣିବା ମର୍ଚାଣ୍ଟ ନାଭି କ'ଣ। ବହୁତ ଜଣ ଭାବିଥାନ୍ତି ମର୍ଚାଣ୍ଟ ନାଭି ମାନେ ଗଭର୍ଣ୍ଣମେଣ୍ଟ ଜବ୍, କିନ୍ତୁ ଆମେ ଆପଣଙ୍କୁ କ୍ଲିୟର କରୁଛୁ ଯେ ମର୍ଚାଣ୍ଟ ନାଭି ସେମି ଗଭର୍ଣ୍ଣମେଣ୍ଟ ଜବ୍ ହୋଇଥାଏ। ମର୍ଚାଣ୍ଟ ନାଭି ମୂଳତଃ ସାମୁଦ୍ରିକ ପଥରେ ବ୍ୟବହୃତ ହେଉଥିବା ବ୍ୟବସାୟିକ ଜାହାଜ ସମୂହକୁ ବୁଝାଯାଏ, ଯେଉଁଥିରେ କି ପ୍ୟାସେଞ୍ଜର ସିପ୍, କାର୍ଗୋ ସିପ୍ ମାନେ ମାଲବାହୀ ଜାହାଜ, ଅଏଲ ଟ୍ୟାଙ୍କର, ରେଫ୍ରିଜରେଟେଡ ସିପ୍ ଆଦି ସାମିଲ ହୋଇଥାଏ। ଏହି ସବୁ ସିପ୍ ମାନଙ୍କରେ ମର୍ଚାଣ୍ଟ ନାଭି ଅଫିସରଙ୍କର ଦରକାର ହୋଇଥାଏ। ଏବେ ଚାଲନ୍ତୁ ଜାଣିବା 10th ଆଉ 12th ପରେ କ'ଣ କୋର୍ସ ରହିଛି। ମର୍ଚାଣ୍ଟ ନାଭିରେ କୋର୍ସ କରିବା ପାଇଁ ବୟସ 16ରୁ 25 ବର୍ଷ ହୋଇଥିବା ଦରକାର। 10th pass ପରେ ଡିପ୍ଲୋମା କୋର୍ସ କରିପାରିବେ, ଯେମିତିକି pre sea training for personnel, deck rating, engine rating, saloon rating, GP rating ଆଦି କୋର୍ସ କରିପାରିବେ ଓ ପ୍ରତ୍ୟେକ କୋର୍ସର ଡ୍ୟୁରେସନ 3ରୁ 4 ମାସ। ଯଦି ଆପଣ 12th science ଷ୍ଟ୍ରିମ୍ରେ ପାସ୍ ଆଉଟ୍ ହୋଇଥିବେ ଓ ଏଗ୍ରିଗେଟ୍ 60% ହୋଇଥିବ, ତେବେ ଆପଣ Indian maritime university entrance test ଦେଇକି ତା ଅଣ୍ଡରରେ ଥିବା କଲେଜରେ କୋର୍ସ କରିପାରିବେ, ଯେମିତିକି BSc in nautical science, BE in marine engineering, petroleum engineering, mechanical engineering, harbour and ocean engineering, naval architecture and offshore engineering। ଏବେ ଜାଣିବା ସାଲାରୀ ସ୍କୋପ କ'ଣ ରହିଛି। ଫ୍ରେଣ୍ଡସ୍, ମର୍ଚାଣ୍ଟ ନାଭିରେ ସବୁ ପ୍ରକାର ପ୍ରଫେସନାଲ ମାନଙ୍କୁ ମନଲୋଭା ସାଲାରୀ ମିଳିଥାଏ। ଇଞ୍ଜିନ ବିଭାଗରେ ଥିବା ପ୍ରଫେସନାଲ ମାନଙ୍କୁ କ୍ୟାରିୟର ଆରମ୍ଭରେ 40ରୁ 50 ହଜାର ଟଙ୍କା ମାସକୁ ସାଲାରୀ ମିଳିଥାଏ। ସର୍ଭିସ ଡିପାର୍ଟମେଣ୍ଟର ପ୍ରଫେସନାଲ ମାନଙ୍କୁ 20ରୁ 25 ହଜାର ଟଙ୍କା ସାଲାରୀ ମିଳିଥାଏ। ଏକ୍ସପେରିଏନ୍ସ ଆଉ ପୋଷ୍ଟ ଅନୁସାରେ ଟେକ୍ନିକାଲ ଟିମ୍ର ସଦସ୍ୟମାନେ 5ରୁ 10 ଲକ୍ଷ ମାସକୁ କମେଇ ପାରିବେ। ଏହି ଫିଲ୍ଡର ଜବ୍ରେ ସବୁଠୁ ବଡ଼ ଫାଇଦା ଏହା ଯେ ଆପଣଙ୍କୁ ମାଗଣାରେ ଖାଇବା, ରହିବା, ପେଡ୍ ଲିଭ୍, ହୋଲିଡେ ବୋନସ୍ ଛଡା ପରିବାର ପାଇଁ ବି ସୁବିଧା ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ମର୍ଚାଣ୍ଟ ନାଭି କୋର୍ସ କରିବା ପାଇଁ କ'ଣ ଇନଷ୍ଟିଚ୍ୟୁସନ ଆଉ କଲେଜ ରହିଛି। Training ship Chanakya Mumbai, India maritime university Chennai, marine engineering and research ସଂସ୍ଥାନ କୋଲକାତା, ଲାଲବାହାଦୁର ଶାସ୍ତ୍ରୀ college of advance maritime studies and research, Mumbai. ଏହି ଷ୍ଟଡି କଲା ପରେ ଆପଣଙ୍କୁ ସରକାରୀ ଓ ବେସରକାରୀ କ୍ଷେତ୍ରର ସିପିଂ କମ୍ପାନୀ ମାନଙ୍କରେ ଚାକିରି ମିଳିବାର ମୌକା ମିଳିଥାଏ। ଆଶା କରୁଛି ଆପଣଙ୍କର ମର୍ଚାଣ୍ଟ ନାଭିରେ କ୍ୟାରିୟର କରିବା ପାଇଁ ଥିବା ସମସ୍ତ ପ୍ରକାରର ଡାଉଟ୍ କ୍ଲିୟର ହୋଇଯାଇଥିବ। ଯଦି ଭିଡିଓଟି ଭଲ ଲାଗିଲା, ଭିଡିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯଦି କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, have a nice day.